ଜାତୀୟ ସ୍ତରରେ ଚମକିଲେ ଆଉ ଜଣେ ଓଡ଼ିଆ ପୁଅ, ମିଳିଲା ବଡ଼ ଦାୟିତ୍ୱ। ଭାରତର ବୃହତ୍ତମ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ ବା ଏଲଆଇସିର ଅଧ୍ୟକ୍ଷ ହେଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ଶୁକ୍ରବାର ଦିନ ସରକାରଙ୍କ ପକ୍ଷରୁ ସିଦ୍ଧାର୍ଥଙ୍କୁ ଏଲଆଇସି ଚେୟାରମ୍ୟାନ୍ ଭାବେ ନିଯୁକ୍ତି କରାଯାଇଛି। ଜୁନ୍ 2024 ପର୍ଯ୍ୟନ୍ତ ସେ ଏହି ଦାୟିତ୍ୱ ତୁଲାଇବେ। 2024 ଜୁନ୍ରେ ତାଙ୍କର କାର୍ଯ୍ୟକଳାପ ଶେଷ ହେବା ପରେ ସେ ଏଲଆଇସିର ଏମଡିଓ ମୁଖ୍ୟ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ଭାବେ ଆଉ ଏକ ବର୍ଷ ଅର୍ଥାତ୍ 2025 ଜୁନ୍ ମାସ ଯାଏଁ କାର୍ଯ୍ୟ କରିବେ। 2023 ମାର୍ଚ୍ଚ 14 ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି ଏଲଆଇସିର ଅନ୍ତରୀଣ ଅଧ ଭାବେ କାମ କରୁଛନ୍ତି। ଗତ ମାର୍ଚ୍ଚ 14 ତାଙ୍କ କାର୍ଯ୍ୟକଳାପ ଆରମ୍ଭ ହୋଇଥିଲା। ଏବେ ବିଧିବଦ୍ଧ ଭାବେ ତାଙ୍କୁ ଅଧ୍ୟକ୍ଷ ପଦ ପ୍ରଦାନ କରାଯାଇଛି। 2012 ମସିହାରେ ସିଦ୍ଧାର୍ଥଙ୍କୁ ଏଲଆଇସିର ଏମଡି ଭାବେ ନିଯୁକ୍ତି କରାଯାଇଥିଲା। ସେ 1985 ମସିହାରେ ଡାଇରେକ୍ଟର ରିକ୍ରୁଟର ଅଫିସର ଭାବେ ଏଲଆଇସିରୁ କ୍ୟାରିୟର ଆରମ୍ଭ କରିଥିଲେ। କମ୍ପାନୀର ଚିଫ୍ ଲିଗାଲ, ଚିଫ୍ ଇନ୍ଭେଷ୍ଟମେଣ୍ଟ, ଇଡି ଲିଗାଲ ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରେ ସ୍ନାତକ ସରିବା ପରେ ଆଇନର ଡିଗ୍ରୀ ହାସଲ କରିଛନ୍ତି। ଏହାପରେ ସେ ଇନ୍ସୁରାନ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆରୁ ବିଜନେସ୍ ମ୍ୟାନେଜମେଣ୍ଟ ଆଣ୍ଡ ଲିସେଣ୍ଟରୀ ସ୍ନାତକ କରିଛନ୍ତି। କର୍ପୋରେଟ୍ ସେକ୍ଟରରେ ସେ ମଧ୍ୟ ଅଧିକ ସମୟ କାର୍ଯ୍ୟ କରିଛନ୍ତି। ମାର୍କେଟିଂ, ଏଚଆର ଏବଂ ଇନ୍ଭେଷ୍ଟମେଣ୍ଟ ସେକ୍ଟରରେ ସେ କାମ କରି ଦାୟିତ୍ୱ ତୁଲାଇଛନ୍ତି। ଆର୍ଥିକ ସେବା ପ୍ରତିଷ୍ଠାନ ବ୍ୟୁରୋ ଅଧ୍ୟକ୍ଷ ପଦ ପାଇଁ ସିଦ୍ଧାର୍ଥ ମହାନ୍ତିଙ୍କ ନାମ ସୁପାରିଶ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କ୍ୟାବିନେଟ୍ର ନିଯୁକ୍ତି କମିଟି ଦ୍ୱାରା ମହାନ୍ତିଙ୍କ ନିଯୁକ୍ତି ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ପ୍ରକାଶ ଥାଉ କି ଏଲଆଇସି କ୍ଷେତ୍ରରେ ଓଡ଼ିଆ ପୁଅ ସିଦ୍ଧାର୍ଥଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଆଦାନୀ ଗ୍ରୁପ୍ର ଏଲଆଇସି ନିବେଶକଙ୍କୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରାଯାଉଥିବା ବେଳେ ସେହି ସମୟରେ ଦାୟିତ୍ୱ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, କଳାସ ଟିଭି। Mancheshwar International School, admission open from play group to standard 10, own campus, AC classroom, quality education, transportation facility, affordable fee, qualified and experienced faculty, no homework, stressless free education and fully activity based school. Contact 700-820-7812.